ପିଲା ବିକ୍ରି କରିବା ଏବଂ ପିଲା କିଣିବାର ଏକ ସାଂସ୍କୃତିକ ପରମ୍ପରା ପାଇକମାଲ ଅଞ୍ଚଳରେ ଦେଖିବାକୁ ମିଳେ। ଏଇଟା ସାମାଜିକ ଜୀବନର ଏକ ଅଙ୍ଗ ଭାବରେ ଧରାଯାଏ। ପିଲାମାନଙ୍କୁ ରୋଗ ଦୁଃଖରୁ ବଞ୍ଚାଇବା ପାଇଁ ଲୋକେ ଘଷିଆ ସମ୍ପ୍ରଦାୟର ଲୋକଙ୍କ ପାଖରେ, ଦଳି ସମ୍ପ୍ରଦାୟର ଲୋକଙ୍କ ପାଖରେ ବିକ୍ରି କରିଦିଅନ୍ତି, ଯେଉଁଟାକି ଏକ ସାମାଜିକ ସ୍ୱୀକୃତିପ୍ରାପ୍ତ ସାଂସ୍କୃତିକ ଜୀବନଧାରାର ଅଙ୍ଗ। ଏଇଟା କେନ୍ ଗାଁ ଆସିଛନ୍ ଆପଣ? ଗଡ଼ଗାଁ। ଆଚ୍ଛା, ଗଡ଼ଗାଁ କାଁ ଯାଇ ଆସିଛନ୍? ଏଇଟା ଗଡ଼ଗାଁ ଆସିଛୁ ଆଜ୍ଞା, ଗୋଟେ ହରିଜନ କୁଲର ଗଣ୍ଡା କୁଲର ଗୋଟେ ପିଲା ଆମେ ଘିନିଛୁ, ସେଟା ଆମର ଦେଶେ ଚଲ୍ସି। ଆମେ ତ ଘଷିଆ ଲୋକ, ସେଟା ଆମେ ନି କରଲେ ସେଟା କେହିନି ଜାଗାରେ ପରାପଥ ହେଇନିପାରେ। ଆମର ଇନ ସେଟା ଚଲୁଛେ, ସେଟା ଧରିକରି ଆମେ ଚଲତେ ଚଲତେ ହଉଛୁ। ଆମେ ହଉଛୁ ଘାସି କୁଲର ଲୋକ, ସେମାନେ ହଉଛନ୍ ଗଣ୍ଡା। ସେ ଛୁଆକେ ଆଜି ଆମେ ମୁକଲେ ମୁକଲା କରି ଇଟା ତାଙ୍କର କୁଲକେ ସବବାର ଲାଗେ ଆମେ ଗଡ଼ଗାଁ ହଉଛୁ। ଆଉ ତାପରେ କୁଲକେ ନେଲା ପରେ ବିହା ବର୍ପଣ ତାଙ୍କର ହେବା? ହଁ, ତାଙ୍କର ବିହା ବର୍ପଣ ହେବା। ଆମର କୁଲ ଯଦି ନେଇ ମୁକଲାଲେ ବିହା ବର୍ପଣ କରିବି ନି ପାରନ୍। ଆଜି ଇଟା ଯେନ୍ କ୍ରିୟାକର୍ମ କରୁଛନ୍, ଇଟା କାଣା କରୁଛନ୍? ଏଇଟା ଗୋଟେ ଆମର ପୁଅ ଗୋଟେ ଥିଲା ଆଜ୍ଞା, ଆଗ ଗୋଟେ ପୁଅଟେ ଥିଲା ଯେ ସେ ଖରାପ ହେଇଗଲା, ପରେ ଫେର ପୁଅଟେ ହେଲା, ତେଣୁକରି ଆମର ବିଚାର କଲୁ ଯେ ଅନ୍ୟ କାଷ୍ଟର ବିକିଦେଲେ ଭଲ ହେତା, କାଇଁ ଜିଦା ଖାଇଦା ବୋଲିକରି ଏଇଟା ଆମର ବିଚାର ହେଲା ଆଜ୍ଞା। ଆଉ ଘଷିଆ ଘନ ତାହାକେ ଦିଆହେଇଥିଲା, ବିକି ଦିଆହେଇଥିଲା, ଯେତେବେଲେକେ ଜୁଆନ ଜବନ ହେଲା ସେଥିର୍ ଲାଗି ବିହା ବରୁ କରବାର୍ ଲାଗି ଆଜ୍ଞା ତାର ଘରୁ ଆମେ ସେଟା ମୁକଲାବାକୁ ପଡ଼ଲା। ଯେ ତାହାକେ ଆମେ କପଡ଼ା ଲତା ଧାନ ପାକଟେ ବାଗି ଟଙ୍କା 500 ଖୁରିଗିନା, ଯେନ୍ଟା ଖୁରିଗିନାରେ ଖାଉଥିଲା ସେ ଜିନିଷ ମାନେ ତାହାକେ ଦେଇ ଥୋଇକରି ଆଜ୍ଞା ତାହାକେ ଆମେ ମୁକଲେଇ ଆଣିଲୁ। ମୁଁ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ନିବେଦନ କରେ ଯେ ଏହିପରି ଲୁକାୟିତ ହୋଇଯାଉଥିବା ବିଭିନ୍ନ ଜୀବନଶୈଳୀ ଦଳିତ ଆଦିବାସୀ ସମ୍ପ୍ରଦାୟର କିପରି ବଞ୍ଚିବ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ମୁଁ ସରୋଜ କୁମାର ସୁନା, ଗଡ଼ଗାଁ ଗାଁରୁ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।